हाई फ्रेंड्स नमस्कार सीरियल को जो भने भल पाज् गएक गरिदिन्छु चैनल जो नब्सक्राइब गरिटा तिरिस देखेको भुलु नै आयरन जतिबेला फोन उठा क्याो सही समय दिया कई लभ यु आयरन कहाट तापर दिया कि आई लभ यु म तुमि जु भल प आसिथाए म केही सि सार लभ यु बोली जे भल समय ଆମର ଆୟର୍ନ କହିଛନ୍ତି ଦୁଇ ଜୀବନ ମିଳନ ହୋଇଗଲେ ଭଲପାଇବା ଆପେ ଆପେ ଆସେ ହେରି ଯଦି ନ ଆସିଥାନ୍ତା ତାହେଲେ ଏ ଦୁନିଆରେ ଆରେଞ୍ଜ ମ୍ୟାରେଜ ସମ୍ଭବ ହେଇନଥାନ୍ତା ନା ତିଷ୍ଠି ନଥାନ୍ତା ଆଉ ମୋ ବାପା ମାଆଙ୍କ କ୍ଷେତ୍ରରେ ଏମିତି ବି ହେଇଛି ତାଙ୍କ ଭିତରେ ଭଲପାଇବା ସୃଷ୍ଟି ହୋଇଛି ତାପରେ ଦିଆ କହୁଛନ୍ତି ମୋ ଭିତ ମୋ ସାଥିରେ ଯଦି ସେମିତି ନ ହୁଏ ମୋ ଭଲ ପାଇବା ଯଦି ସେ ସାର୍ଙ୍କ ପ୍ରତି ନ ଆସିଥାଏ ତାହେଲେ ମୁଁ କ'ଣ କରିବି ଆମ ଜୀବନ ଦୁଇ ଜଣଙ୍କର କେବେ ବି ଏକାଠି ହେଇପାରିବ ନାହିଁ ଏପଟରେ ଆୟରନ୍ ସାର୍ ଏବେ କି ଉତ୍ତର ଦେବେ ଦିଆଙ୍କର ଏପଟରେ ମିତା ମହାନ୍ତି ନିଜ ଝିଅର ଇଚ୍ଛାକୁ ନ ପଚାରି ଶିସାରଙ୍କୁ କହି ମୁଦି ପିନ୍ଧାଇ ନେଇଛନ୍ତି ଦିଆ ଆଉ ସେହି ସମୟରେ ରିୟା ଆଉ ଆୟରନ ବହୁତ କଷ୍ଟ ପାଇଛନ୍ତି ଆୟରନର ଲୋକ ଦେଖେଇବା ପାଇଁ ସବୁ ତାଳି ମାରିକି ସେ ସ୍ୱାଗତ କରିଛନ୍ତି ରିୟା ବି ସ୍ୱାଗତ କରିଛନ୍ତି ମିତା ମହାନ୍ତିଙ୍କ ରାଜଯୋଗ ଚାଲିଲା ବୋଲି ଏଥର ସେ ନିଜେ ମନ ଖୁସି ହେଇଯାଇଛି ଆଉ ସେହି ସମୟରେ ଦିଆ କହୁଛନ୍ତି ମାଆ ମୋତେ ନ ପଚାରି ମୋ ଇଚ୍ଛାକୁ କେମିତି ତୁମେ ମାରିଦେଲ କ'ଣ ପାଇଁ ଏମିତି କାମ କଲ ଏବେ ଆପଣମାନଙ୍କୁ ସତରେ କ'ଣ ଲାଗୁଛି ସତରେ ଦିଆଙ୍କ ପ୍ରଶ୍ନର ଉତ୍ତର କଣ ଦେବେ ଆୟର୍ନ ଆଉ କେମିତି ତାଙ୍କ ସିସାରଙ୍କ ସହିତ ଦିଆଙ୍କ ବାହାଘରକୁ ସ୍ବାଗତ କରିବେ ଦିଆ ଆଉ ଆୟର୍ନ